ବାପୁ ମାଂସ ମାଂସ ହେବ କା ବହୁତ ଉପରୁ କୁଡିବ ଉପରୁ କୁଡିବ କାହିଁକି ଆରେ ଆମେ ଆକାଶ ତା ଉପରକୁ ଯିବା ମହାକାଶକୁ ଯିବା ମହାକାଶକୁ ଯାଇ କଣ କରିବା ସେଇଠି କଣ ଦେଖିବା ସେଇଠି ଦେଖିବା ଆଉ କଣ କଣ ଅଛି ଆଉ ହଉ ହଉ ଠିକ ଅଛି ଉପରକୁ ଉପରକୁ ଉଡି ଚାଲ ଆମକୁ ମହାକାଶକୁ ନେଇ ଚାଲ ମାନବ ଭଳି ଦେଖାଯାଉଛ ଏଠି କାହିଁକି ଆସିଲ କାହିଁକି ଆସିଲ ଆରେ ପଚାରୁଛୁ ପିଲା ଏଠି କୋଉ ଜାଗା ଏଟା ସ୍ୱର୍ଗ ଲୋକ ବୁଝିଲ ପିଲାମାନେ ଲଗନୁକ ଲଗନୁକ ମାନେ ସ୍ୱର୍ଗ ଲୋକ ମାନେ ଦେବତା ମାନଙ୍କ ବାସସ୍ଥାନ ଆଚ୍ଛା ଏଠାରେ ତାହେଲେ ଦେବତା ମାନେ ଅଛନ୍ତି ହଁ ଏଠାରେ ମାନବ ମାଇଁ ସ୍ଥାନ ନାହିଁ ଯାଅ ତମେ ପଳାଇ ଯାଅ ଆଚ୍ଛା ସିକ୍ୟୁରିଟି ଭାଇ ଗୋଟେ କାମ କର ଆମକୁ ଟିକେ ଛାଡି ଦିଅ ଆମେ ଅଳ୍ପ ସମୟ ବୁଲାବୁଲି କରି ସ୍ୱର୍ଗ ଦେଖିକି ଚାଲିଯିବୁ ଇଂଲିଶ ବୁଝିବା ନା କଣ ଭିତରକୁ ଯାଇପାରିବନି କଣ କରିବା କଣ କରିବା ମୁଁ ଦେଖୁଛି ଭିତରକୁ କେମିତି ଯିବା ପ୍ରବେଶ କରିଛନ୍ତି ପ୍ରହରୀ ଏମାନଙ୍କୁ ଧରି ଆଣ ଏହା ସ୍ୱର୍ଗ ରାଜ୍ୟ ଏଠାରେ କେବଳ ଦେବତା ମାନେ ହିଁ ରହନ୍ତି ତୁମେ ମାନବ ହୋଇ ଏଠାରେ ପ୍ରବେଶ କରି ଅପରାଧ କରିଛ ତୁମକୁ ଦଣ୍ଡ ମିଳିବ ମାନବ ମୁଁ ଦେବରାଜ ଇନ୍ଦ୍ର ପ୍ରଣାମ ଦେବରାଜ ଇନ୍ଦ୍ର ଠିକ ଅଛି ବାଳକ ଠିକ ଅଛି ଆଜ୍ଞା ଆପଣ ଯୋଉ ଏଠି ଡ୍ୟାନ୍ସ ହଉଥିଲା ତା ଜମା ଭଲ ଲାଗୁନି କଣ ହେଲା ମୋର ନୃତ୍ୟ ତମକୁ ଭଲ ଲାଗୁନି ହଁ ଆଜ୍ଞା ଏଇ ନାଚ ହଉଛି ଓଲ୍ଡ ପ୍ୟାଟର୍ନ ର ଟିକେ ଡିଜେ ଫିଜେ ନଗିକି ନାଚ ଆମ ପୃଥିବୀରେ ସାଇନ୍ସ ଏତେ ଡେଭଲପ୍ କଲାଣି ଯେ ଡ୍ୟାନ୍ସ ପ୍ୟାଟର୍ନ ବି ଚେଞ୍ଜ ହେଇଗଲାଣି ମାନେ ମାନେ ନୃତ୍ୟରେ ଏଭଳି ନୃତ୍ୟ ହେଉ ନାହିଁ ନା ହଉ ନାହିଁ ହଉ ତାହେଲେ ନୃତ୍ୟରେ କେମିତିକା ନୃତ୍ୟ ହେଉଛି
ढापु टिके मोबाइल ते देलु भैया ଦେବରାଜ ଏ ମାନବ ମାନଙ୍କ ନୃତ୍ୟ ଧର ବହୁତ ଭଲ ଲାଗିଲା ଏମିତି ଆମ ରାଜ୍ୟସଭାରେ ମଧ୍ୟ ଏହି ନୃତ୍ୟ ପରିବେଷଣ ବ୍ୟବସ୍ଥା କରନ୍ତୁ ପ୍ରଦର୍ଶନ କରିବ ବହୁତ ଭୋକ ଲାଗିଲାଣି ବହୁତ ବେଳୁ ଆସିଲୁଣୁ ଆମେ ଆମକୁ ଚିକେନ ପକୋଡା ଦୋକାନକୁ ନେଇକି ଦେଲ ଏଠାରେ ସେସବୁ ମିଳେ ନାହିଁ ଦେବତାମାନେ ଅମୃତ ଖାଇ ଅମର ହୋଇଛନ୍ତି ଏଠାରେ ସବୁ ଦେବ ଭୋଗ୍ୟ ଖାଦ୍ୟ ମିଳିବ ଆଇ ମିନ୍ ଭେଜ୍ ଆଇଟମ୍ ବହୁତ କଷ୍ଟ ଲାଗିବ ଚୁପ୍ ଯାହା ମିଳିବ ସେଇଆ ଖାଇବା ତୋର ଖାଲି ଚିକେନ ପକୋଡା ଶୁଣ କଥା ରହୁଛି ପରା ଯେ ଦେଶ ଯାଇ ସେ ଫଳ ଖାଇ ଚାଲ ପହରି ବାବୁ ଆମକୁ ଖାଇବା ଦୋକାନକୁ ନେଇ ଚାଲ ବୁଝିଲେ ଆପୁ ଦେବତା ମାନେ ବହୁତ ଖୁସିରେ ଅଛନ୍ତି ହଁ ଡାପୁ ଦିବ୍ୟ ଭୋଜନ ଦିବ୍ୟ ବସନ ବେଶ ପରିବାଟି ନୃତ୍ୟ ଗୀତ ସୁନ୍ଦର ପରିବେଶ ସବୁ କିଛି ଦିବ୍ୟ ହଁ ଯେ ମଟନ ଚିକେନ ଫିସ୍ ଏଗୁଡା ତ ନାହିଁ ହଉ ନହେଲେ ନାହିଁ ଆରାମରେ ତ ଅଛି ଚାଲ ଚାଲ ନିତ୍ୟକର୍ମ ସାରିବା ଚାଲ କଥା କଣ କି ପହଞ୍ଚି ବାବୁ ଆସୁଛୁ ଯେତେବେଳେ ବୁଲିଯିବା ହେଲେ ଏତେ ବଡ଼ ବୁଲିବା କେମିତି ହଁ ରେ ଆମେ ତ ଥକି ଯିବା ଆମର ସେଠି ଆମେ ସେଠି ଟ୍ୟାକ୍ସି ନହେଲେ ବୋଲେରୋରେ ବହୁତ ଦୂର ବୁଲିବାକୁ ଯାଉ ପିଲାମାନେ ଇନ୍ଦ୍ରକୁ କହିଲେ ସେ ଅରାବତୀ ହାତୀ ଦେବେ ତାପରେ ବସି ତମେ ବୁଲାବୁଲି କରିପାରିବ ଏତେ ବଡ ଜାଗା କେତେବେଳେ ବୁଲି ଛାଡ଼ିବ ବାଳକ ସେ ହସ୍ତି ଉଡି ଉଡି ଯାଏ ହାତୀ କଣ କେବେ ଉଡି ପାରେ ହଉ ତୁମେ ପ୍ରସ୍ତୁତ ହୁଅ ମୁଁ ଦେବରାଜ ଇନ୍ଦ୍ରକୁ ତୁମ କଥା କହି ଐରାବତ ହାତୀ ନେଇ ଆସୁଛି ବସିଲେ ତମେ ଜାଣିପାରିବ No.